सेंट्रल मार्केट ସବୁ ଦୋକାନ ଏଠାରେ ଆଭେଲେବୁଲ୍ ଅଛି, ଚା ଦୋକାନ, ପରିବା ଦୋକାନ, ପୁରା ବିରାଟ ବଡ଼ ମାର୍କେଟ। हेलो फ्रेंड, मो चैनल को आपण मानको आउ थरे स्वागत। मो आज एसी पुन थरे आपण मानन देखिबी परिया मार्केट। ये परिया मार्केट सब दिनिया परिया मार्केट, एटारे वर्ष बारह मास ही मार्केट हुए। खास हमरो काली पर्व अछि अष्टमी, तेणुकरी मार्केट पूरा जाम अछि। आपण मान देखि परबे, चालंतु पूरा मार्केट बुली देखौछि कोन केमिति वेजिटेबल अछि, ए कोन केमिति लोक बिक्री करछन्ती, केते रेट रे सब बिक्री होची, चलंतु देखिबा। ये होची हळदी पत्र, हळदी पत्र कौन रेट अछि, हळदी पत्र कौन रेट अछि, मंडल 60 टका, मंडल 60 टका, पत्र भी भलो अछि, बहुत गाड़ी आछि एठारे, ट्रिप ट्रिप माल दरिया व्यापार करा जाए। हल्दी पत्र कौन रेट अच्छी? हल्दी पत्र सस्ता रेट, कौन पैंतीस टाँग चालीस टाँग रेट, बीड़ा भी भल अच्छी, बढ़िया सुंदर बीड़ा, भल पत्र भी अच्छी, फटा फटा ना, फुलवाणी माल आंकड़ा मार। शीत भी टिके टिके लागिला, वर्तमान समय पाखापाखि छटा साढ़े छटा भितर हो, सब चाषी भाई मान भी आसी, सारू अच्छी, बैगण अच्छी, जहनी अच्छी, गोटे शाग अच्छी, सारू अच्छी, विभिन्न प्रकार परिवा पाइपर। सारू कौन रेट अच्छी, पंदर टाँह, सारू पंदर टाँह लिखे, कदमी कदमी कौन रेट अच्छी, चार टाँह लगे गोटा पर पीस, चार टाँह लिखे कदमी। ये झुड़ंग अच्छी भाई, झुड़ंग रेट कौन अच्छी भाई, झुड़ंग पैंतीस टाँग के जी अच्छी, झुड़ंग भी बड़ा साइज अच्छी, देसी झुड़ंग लेबू अच्छी, लेबू गोटा के लेबू गोटा टाटे पर पीस टाटे, विजय टमाटर रेट के, विजय टमाटर रेट के, फूल दीटा को पचास टाँह पर पीस, पचीस टाँह झुड़ंग शाग धनिया पत्र, धनिया पत्र बीड़ा के लगा दस टाँह, धनिया पत्र बीड़ा दस टाँह, जाम अच्छी, सब सका सका चाषी भाई मैंने Thank you.
ଗାଁରେ ମଞ୍ଜି ମିଳିପାରିବ, ସବୁ ପ୍ରକାର ପନିପରିବା ମଞ୍ଜି ଇଏ ଭାଇ ଆମର ବିକ୍ରି କରୁଛନ୍ତି। ହଳଦୀ ପତ୍ର, ହଳଦୀ ପତ୍ର ରେଟ୍ କେତେ? ଘରେ ଘରେ ପିଠା କୋବି ତିଆରି ସବୁ ପ୍ରକାର ପନିପରିବା ମିଳିପାରିବ। ପୁରା ଟ୍ରିପ୍ କରିବା ବାହାର ଲୋକ ଆସିକି ନିଅନ୍ତି। ବଜାର ବାହାରର ଦୃଶ୍ୟ ଇଏ, ବଜାର ଭିତର ବି ଦୃଶ୍ୟ ଅଛି ଅଲଗା। ସବୁ ଦେଖନ୍ତୁ, ସବୁ ଚାଷୀ ଭାଇମାନେ ଆସନ୍ତି ଏଠିକି, ଏଠୁ ମାଲ ସପ୍ଲା ହୁଏ ସବୁ। ଏ ଶୀତ ଦିନେ ପ୍ରବଳ କୋବି ବାହାରେ, ଏ ମାଲ ଟୋଟାଲ କୋବି ଅଛି। ଏ ମାଲ ବାହାରକୁ ଯିବ, ଗାଡ଼ିରେ ଲୋଡ଼ ଅଛି, ଗୋଟେ ସେଉ ବିକ୍ରି ହେଉଛି। ଭାଇ ସେଉ ରେଟ୍ କେତେ? ସେଉ ରେଟ୍ ଅଶୀ ଟଙ୍କା, ଅଶୀ ଟଙ୍କା କେ ପୋଟଳ ଅଛି, ଛୋଟ ନଡ଼ିଆ ସାରୁ ଶାଗ ବାଇଗଣ ଦେଶୀ କୋବି କେଉଁ ବିକିଲେ ଗୋଟେ କେତେ ଲେଖା? 20 ଟଙ୍କା। ଫୁଲକୋବି ଅଛି, ଅମୃତଭଣ୍ଡା ଅଛି, ମୂଳା ଅଛି। ମୂଳା ଭାଇ କ'ଣ କେମିତି ରେଟ୍? 8 ଟଙ୍କା ଲେଖେ ବିଡ଼ା, 8 ଟଙ୍କା ଲେଖେ ବିଡ଼ା। ଟୋଟାଲ ଆମର ଏଠି ଚାଷୀଙ୍କର ହିଁ ବିଡ଼, ପୁରା ଫୁଲ ମାର୍କେଟ, ଗାଡ଼ି ଗାଡ଼ି ଯେଉଁଛି ବୈଦିକ ଘର ଗାଡ଼ି, ପୁରା ଫୁଲ ଗାଡ଼ି ଲୋଡ଼ ଅଛି। ଏପଟେ ହେଇ ଭାଇମାନେ ଲୋଡ୍ କରୁଛନ୍ତି ଗାଡ଼ିରୁ, ବୈଦିକ ଘରୁ। ଏ ଗାଡ଼ିରେ ଲୋଡ଼ ଅଛି କୋବି, ହଳଦୀ ପତ୍ର ଏପଟେ ଲୋଡ଼ ଅଛି, ମାଲ ଗାଡ଼ିରେ ସବୁ ଯାଉଛି, ପୁରା ବାହାରକୁ ପଠାଯାଉଛି। ଏ ମାଲ କେଉଁଠିକି ଯିବ? ବରମ୍ବଦା, ବ୍ରହ୍ମବଦା ଯିବ ଏ ମାଲ, ବ୍ରହ୍ମବଦା। ସବୁ ମାଲ ଯାଉଛି ବାହାରକୁ ଆମର ଏଠୁ, ନାଇଁ ଲାଇଭ ପଇସା। ଏ ଯୋଡ଼ି ରେଟ୍ କେତେ ଲେଖା? 80 ଟଙ୍କା ଲେଖା। କେତେ? 80 ଟଙ୍କା ଲେଖା ପିଠି ବାଦିଆ। 80 ଟଙ୍କା ଲେଖେ? ହଁ। କେତେ ଲେଖା? କେତେ ଟଙ୍କା ସେଇଟା ଦେବ? କେତେ? 100 ଟଙ୍କା। ହଳିପତ୍ର ଭାଇ ମୂଳା ରେଟ୍ କ'ଣ ଅଛି? ଝୁଡ଼ଙ୍ଗ ଅଛି, ଲଙ୍କା ଅଛି, ବାଇଗଣ ଅଛି। ମୂଳା କ'ଣ ରେଟ୍? ଝୁଡ଼ଙ୍ଗ, ବାଇଗଣ, ଲଙ୍କା କେଜି 60 ଟଙ୍କା ଲେଖେ। ଏଠି ବି ସେମ୍ ଜିନିଷ, ଧନିଆ ପତ୍ର ବିଡ଼ା କେତେ ଲେଖା? ଧନିଆ ପତ୍ର ବିଡ଼ା 10 ଟଙ୍କା। ଲଙ୍କା ଅଛି ପଟେ, କାକୁଡ଼ି କ'ଣ ରେଟ୍ ଅଛି? 20 ଟଙ୍କା। ପୋଟଳ ବି ଏପଟେ ଅଛି ଭାଇ, ପୋଟଳ ରେଟ୍ କ'ଣ ଅଛି? ମାଟି ଆଳୁ ଅଛି ଭାଇ, ମାଟି ଆଳୁ ପୋଟଳ ରେଟ୍ କ'ଣ ଅଛି ଭାଇ? ଇଜି କେତେ ଲେଖା? ପୋଟଳ 35। ପୁରା ଦେଶୀ କାକୁଡ଼ି ତୋଳା ହେଇକି ଆସୁଛି, ବନ୍ଧାକୋବି। ମୁଁ ଭୁଲରେ କହିଦେଲି ଫୁଲକୋବି। ଟମାଟୋ କେଜି କେତେ ଲେଖା? 25 ଟଙ୍କା। ଟମାଟୋ କେଜି 25 ଟଙ୍କା। ପଇସା କଲରା ରେଟ୍ କେତେ ଲେଖା? 30 ଟଙ୍କା।
ସବୁ ଜିନିଷ ଏଠାରେ ମିଳିପାରିବ। ସବୁ କଣ୍ଟା ହେଉଛି, ଯିଏ ଯେଉଁଠୁ ମାଲ ଆଣିଛନ୍ତି ଏଠି କଣ୍ଟା ହେଉଛି, ଭାଇ କଣ୍ଟା କରୁଛନ୍ତି। ଏଠି ସବୁଯାକ ବସ୍ତା ଧରିବା ମାଲ ଏଠି ଯାଉଛି। ଅମୃତଭଣ୍ଡା 15 টাকা ରେଟ୍, ବିମ୍ ପଚିଶ। ସବୁ ଭାଇମାନେ ସମସ୍ତଙ୍କ ଘରେ ଘରେ ଚାଷ କରନ୍ତି। ଏ ହେଉଛି କୋଶଳା ଶାଗ, ଶାଗ କେତେ ଲେଖା ବିଡ଼ା? ବିଡ଼ା 3 টাকା ଲେଖି କୋଶଳା ଶାଗ। ସିମ ରେଟ୍ କେତେ ଲେଖା? ପରିବା ଏଠି ଆଭେଲେବୁଲ ବି ଅଛି। ଓ କେତେ ଲେଖା? ଯୋଡ଼ା 5 ପର ପିସ୍ 2.5 টাকা ଲେଖେ। କଦଳୀ, କମଳା ବି, ଦେଶୀ କମଳା ବି ମିଳିବ। ଇଏ କୋଳଥ, ବିରି, ଖସା, ପିଆଜ, ଅମ୍ବୁଲ 60 টাকা ଭଲ କ୍ୟାପସିୟମ ହବ। କ'ଣ ହେଇଛି ଭଲରେ ଉଠୁନି? ଉଠିଛି ରେ। କଦଳୀ କେତେ ଲେଖା? କିରେ କଦଳୀ 30 টাকা ଲେଖେ। କାଙ୍କଡ଼ 90। ଲଙ୍କା 35, ମାଟିଆଳୁ 25 টাকা କେଜି। ବେପାରୀ ଯେତିକ ଆସନ୍ତି, ଖାଉଟି ବି ସେତିକ ଆସନ୍ତି, ଫୁଲ୍ ଡିପେଣ୍ଡ କରନ୍ତି ଏଠି ଚାଷ ଉପରେ, ବେପାର ଉପରେ। ଏଠି ଆମର ପ୍ରାୟତଃ ଚାଷୀ ଆଉ ବେପାରୀ ସମସ୍ତଙ୍କ ଘରେ ଘରେ ଚାଷ ରହିଛି। ଆଗରୁ ଥିଲା, ଏବେ ବି ଅଛି। ସବୁ ଦେଶୀ ମାଲ ଏଠି ହିଁ ପାଇବେ ଚାଷୀ ମାଲ। ରାତି 2টାରୁ ଏ ମାର୍କେଟ ଆରମ୍ଭ ହୁଏ, ଦିନ 12টা-1টা ପର୍ଯ୍ୟନ୍ତ। ଇଏ ହେଉଛି ଭିତର ମାର୍କେଟର ଭିତର ଦୃଶ୍ୟ, ବାହାରୁ ସପ୍ଲାଏ ହେଉଛି। ଏସବୁ ନଡ଼ିଆ ଅଛି, ନଡ଼ିଆ ଗୋଟେ କେତେ ଲେଖା? 20। ଇଏ ହେଉଛି ଖାଇବା ଜିନିଷ ଅଛି, ଆଦରେ ଦହିବରା ଆଉ ସବୁ ଆମ ଭିତର ମାର୍କେଟର ଦୃଶ୍ୟ ଆଜି ଦେଖିମି। ଟୋଟାଲ ମାର୍କେଟ ବୁଲି ଦେଖିଲି, ବୋଧେ 1.5 ଘଣ୍ଟା ପରେ ଲାଗିଯିବ। ମୁଁ ଆପଣଙ୍କୁ ତଥାପି ଦେଖାଇପାରିବିନି। ଗାଜର, ସିମଲା ଲଙ୍କା, ଭାଇ ସିମଲା ଲଙ୍କା କେଜି କେତେ ଲେଖା? କେଜି 100 টাকা ଲେଖେ। କ୍ୟାପ୍ସିକମ୍ ଗୁରା 50 টাকା ଲେଖେ କେଜି। ଲେମ୍ବୁ 100 କେତେ ଲେଖା? 80 টাকা ଲେମ୍ବୁ 180 টাকা ଲମ୍ବା ଲାଗିଛି।
गाजर अच्छी बीट अच्छी धनिया पत्र छुई छुई रेट कितने लगा भाई अदर कितने लगा पर पीस पर पीस 500 टका खाई की देखा राग केमती अच्छे मार्केट पखापाखी 2 किलोमीटर लंबी सब भाई मान इंटरेस्ट अच्छा सकल बेपार चलती मजा चलती मस्ती चलती किणा चलती बिक्री भी चलती गाजर बीट सेपटे दहबरा खाद्य जिनस भी अच्छी सब छेना के लगा छेना 200 मत छेना अच्छे ଶାଗ କେତେ ଲେଖା ଶାଗ ହଳଦୀପତ୍ର ପିଠା ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ चैनल को सब्सक्राइब करना तो सब्सक्राइब करूँ नोटिफिकेशन को ऑन करूँ आपत नीडियो देखी ये हूँ परिया मार्केट यह आपण मैंने भी थोड़ा विजिट करूँ आपण स्नेह प्रेम मत पुणी उत्साहित कर रोचे नमस्कार।